କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟାର ଆରାଧ୍ୟ ଦେବୀ ମା ପଞ୍ଚୁବରାହୀଙ୍କ ଉପରେ ଲୋକଙ୍କର ରହିଛି ଅଖଣ୍ଡ ବିଶ୍ୱାସ। ସାତଭାୟାବାସୀଙ୍କୁ ସବୁବେଳେ ସାହା ହୁଅନ୍ତି ମା। ସମୁଦ୍ର କୂଳ ଲଙ୍ଘିବାରୁ ସାତଭାୟାବାସୀଙ୍କ ସହିତ ମାଙ୍କୁ ମଧ୍ୟ ବଗପାଟିଆକୁ ସ୍ଥାନାନ୍ତର କରାଯାଇଛି। ହେଲେ ଏବେ ବି ମାଙ୍କର ପୁରୁଣା ଆସ୍ଥାନରେ ପୂଜା ମଧ୍ୟ କରାଯାଉଛି। ଦେଖିବା ଏ ରିପୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟାର ଆରାଧ୍ୟ ଦେବୀ ମା ପଞ୍ଚୁବରାହୀ। ମାଙ୍କୁ ଭରସା କରି ସମୁଦ୍ର କୂଳରେ ବସବାସ କରିଆସୁଥିଲେ ସାତଭାୟା ଗାଁର ଲୋକେ। କିନ୍ତୁ ସମୁଦ୍ର କୂଳ ଲଙ୍ଘିବାରୁ ସାତଭାୟାର 571 ପରିବାର ସହ ନୂତନ ମନ୍ଦିର ନିର୍ମାଣ କରାଯାଇ ମାଙ୍କୁ ବଗପାଟିଆକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଆଜି ବି ଭକ୍ତି ଓ ବିଶ୍ୱାସର ସହ ପୁରୁଣା ମନ୍ଦିରରେ ମାଙ୍କ ପୂଜା ଜାରି ରହିଛି। ମା 2 ବର୍ଷ 2.5 ବର୍ଷ ହେବ ବଗପାଟିଆକୁ ସ୍ଥାନାନ୍ତରିତ ହେଇଛନ୍ତି ସତ। ଏଠି ଯେଉଁ ଜଣେ ବ୍ୟକ୍ତି ରହୁଛନ୍ତି ପ୍ରଫୁଲ୍ଲ କୁମାର ଲେଙ୍କା, ସେ ତାଙ୍କର ମଇଁଷି ଅଛି। ସେ ପୂର୍ବରୁ ମଧ୍ୟ 10-15 ବର୍ଷ ହେବ ମାଙ୍କୁ କ୍ଷୀର ଦେଇ ଆସୁଥିଲେ ଠାକୁରଙ୍କ ପୂଜା ପାଇଁ। କିନ୍ତୁ ଯେତେବେଳେ ମା ପଳେଇଲେ, ଦୀର୍ଘ 6 ମାସ ଧରି ମନ୍ଦିର ବନ୍ଦ ରହିବା ପରେ ମା ତାଙ୍କୁ ସ୍ୱପ୍ନାଦେଶ କଲେ ଯେ ମୁଁ ତ କ୍ଷୀର ଟିକେ ପାଇପାରୁନି, ପୂଜା ହେଇପାରୁନି, ମୋର ସେଇ ପୁରୁଣା ମନ୍ଦିରର ଆସ୍ଥାନ ଉପରେ ଟିକେ କ୍ଷୀର ଢାଳିଲେ ମୁଁ ଟିକେ ଶାନ୍ତି ଲାଭ କରନ୍ତି। ସେଇଦିନଠାରୁ ସେ ପ୍ରଫୁଲ୍ଲ ଲେଙ୍କା ମଧ୍ୟ ସକାଳେ ଏବଂ ସନ୍ଧ୍ୟାବେଳେ ମାଙ୍କର ସେଇ ପୁରୁଣା ଆସ୍ଥାନରେ ପୂଜା କରି ଆସୁଛନ୍ତି। ମା ତ ସବୁବେଳେ ମା, କିନ୍ତୁ ମୋ ପଞ୍ଚୁବରାହୀଙ୍କ ମାଙ୍କର ପୂଜା କଲେ ଯେକୌଣସି ମନସ୍କାମ ସେ ପୂର୍ଣ୍ଣ କରନ୍ତି। ତା ଦେହରେ କିଛି ଅସୁବିଧା ନାହିଁ, ଦ୍ୱିଧା ନାହିଁ। ଆମର ସାପ କାମୁଡ଼ା ଠାରୁ ଆରମ୍ଭ କରିକିରି ଯେଉଁ ଯେଉଁ ରୋଗ, ବଡ଼ ବଡ଼ ରୋଗ ବ୍ୟାଧିରେ ଆମେ ପୀଡ଼ିତ ହେଇକିରି ମଧ୍ୟ ମାଙ୍କର ପାଦୁକା ପାଇକି ଆମେ ଭଲ ହେଇଛୁ। ଏହାର ଜ୍ୱଳନ୍ତ ନିଦର୍ଶନ ବି ଅଛି ଆଗରୁ। ମା ପଞ୍ଚୁବରାହୀ ବଗପାଟିଆ ନୂତନ ମନ୍ଦିରକୁ ସ୍ଥାନାନ୍ତରିତ ହେବା ପରେ ପୁରୁଣା ମନ୍ଦିରରେ ପୂଜାର୍ଚ୍ଚନା ବନ୍ଦ ହୋଇଥିଲା। କିନ୍ତୁ 2 ମାସ ପରେ ମା ପ୍ରଫୁଲ୍ଲଙ୍କୁ ସ୍ୱପ୍ନାଦେଶ କରି ପୁରୁଣା ମନ୍ଦିରରେ ପୂଜା କରିବା ପାଇଁ ଆଦେଶ ଦେଇଥିଲେ। ସେହିଦିନଠାରୁ ମାଙ୍କୁ ପୁରୁଣା ମନ୍ଦିରରେ ଭକ୍ତି ଓ ବିଶ୍ୱାସର ସହ ପୂଜା କରି ଆସୁଛନ୍ତି ପ୍ରଫୁଲ୍ଲ। ମା ପଞ୍ଚୁବରାହୀଙ୍କୁ ଶବର ଜାତିର ମହିଳାମାନେ ପୂଜା କରିଥାନ୍ତି, ଯାହା ଓଡ଼ିଶାରେ ବିରଳ ଅଟେ। ମାଙ୍କ ଆଶିଷ ଲାଭ କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ମତେ ସ୍ୱପ୍ନ ହେଲେ ଯେ ଏଇଠି କ୍ଷୀର ପାଉନି, ଏଇଠି କ୍ଷୀର ଢାଳେ, ମୁଁ ତେଣୁକରି କ୍ଷୀର ଢାଳୁଛି ମା ପଞ୍ଚବରାହୀ ପୀଠସ୍ଥଳୀରେ। ମା ନାହାନ୍ତି, ଏଠି କ୍ଷୀର ଢାଳୁଛନ୍ତି? ଯୋଉ ଆସ୍ଥାନ ଅଛି, ଆସ୍ଥାନ ଉପରେ ପୂଜା ପାଉଛି। ଆସ୍ଥାନଟା ପୂଜା ପାଉଛି ମାନେ ମା ପଳେଇ ଯାଇଛି, କିନ୍ତୁ ହେଲେ ଆସ୍ଥାନଟା ପୂଜା ପାଉଛି। ମା କେତେ ବର୍ଷ ଧରି ପୂଜା ପାଉଥିଲେ ଏଠି? ଏଠି ନିହାତି 5 ବର୍ଷ ତଳୁ ପୂଜା ପାଉଥିଲେ। ଆମ କନିକା ରଜା ଅମଳରୁ ପାଉଥିଲେ, ପୂଜା ପାଉଛନ୍ତି। ତାଙ୍କ ବାପ ତାଙ୍କ ଅଜା ଅମଳରୁ ସିଏ ପାଉଥିଲେ। କ୍ଷୀର କେବେଠୁ ତମେ ଦିଅ ଏଠି? କ୍ଷୀର ମୋ 12 ବର୍ଷ କତିରୁ ମୋ ବାପା ଅଜା ଦଉଥିଲେ, ଯା ମୁଁ 12 ବର୍ଷ କତିରୁ ମଇଁଷି ରହିଲା ପୂର୍ବରୁ ମୁଁ କ୍ଷୀର ଦଉଛି। ସାତଭାୟା ବିସ୍ତୀର୍ଣ୍ଣ ବେଳାଭୂମିରେ ମାଙ୍କ ପୁରୁଣା ମନ୍ଦିର ଥିବାବେଳେ ପର୍ଯ୍ୟଟନ ବିଭାଗ ଏହାକୁ ହାତକୁ ନେଇ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି।